ଦେଖନ୍ତୁ ପଖାଳ ଦିବସ ଆମର ଏଇଟା ସିମ୍ବଲିକ୍ ସେଲିବ୍ରେସନ୍, କାରଣ ଯୁବପିଢ଼ି ଓଡ଼ିଆ ସଂସ୍କୃତି ଠାରୁ ଟିକେ ଦୂରେଇ ଗଲା ଭଳିଆ ମନେ ହେଉଛି ବା ଭାଷାଠାରୁ ଯେମିତି ଦୂରେଇ ଯାଉଛନ୍ତି, କିନ୍ତୁ ପଖାଳ ଦିବସଟାକୁ ସେମାନେ ବହୁତ ନିବିଡ଼ ଭାବେ ଗ୍ରହଣ କରିଛନ୍ତି। ସେମାନେ ତାଙ୍କର ସୋସିଆଲ ମିଡ଼ିଆଠାରୁ ଆରମ୍ଭ କରି ତାଙ୍କର ଯଦି ଆମେ ତାଙ୍କ ପ୍ରୋଫାଇଲ୍ ଚେକ୍ କରିବା ତାହେଲେ ସେ ଓଡ଼ିଆ ଭାଷାକୁ ଗ୍ରହଣ କରନ୍ତୁ ନ କରନ୍ତୁ ପଖାଳ ଦିବସଟାକୁ ଗ୍ରହଣ କରୁଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଆମ ଆଗାମୀ ପିଢ଼ିକୁ ବାନ୍ଧିବାକୁ ହେଲେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଏବଂ ଆମେ ବର୍ତ୍ତମାନ ପିଢ଼ିର ଯେଉଁ ଆମେ ରହୁଛେ ସେମାନେ ତାଙ୍କ ଡିମାଣ୍ଡଟାକୁ ବୁଝିବାକୁ ପଡ଼ିବ। ତେଣୁକରି ପଖାଳର ଯେଉଁ ଆବଶ୍ୟକତା ବା ଆମର ଯେଉଁ ପରମ୍ପରା ଏଇଟା ଏବେର ନୁହେଁ, ବହୁତ ପୁରୁଣା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇଟା ରହିଛି, ସିଏ ବି ପଖାଳ ସେବନ କରନ୍ତି, ଏବଂ ସାଧାରଣ ରଙ୍କ ଠାରୁ ଏବଂ ମହାରାଜ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ପ୍ରିୟ ଖାଦ୍ୟ। ତେଣୁକରି ଆମେ ଦିଲ୍ଲୀରେ 2012 ମସିହାରୁ ପାଳନ କରି ଆସୁଛୁ। ଆଜି ଏଇ ଓଡ଼ିଶା ନିବାସ କ୍ୟାଣ୍ଟିନ୍ରେ ଆମେ ଆଜି ବହୁତ ଆନ୍ତରିକତା ସହକାରେ, ଆଡ଼ମ୍ବର ଆମେ କହିବୁନୁ, ଆନ୍ତରିକତା ସହକାରେ କରୁଛୁ, ଏବଂ ଏଥିରେ ପଖାଳ, ବଡ଼ି ଚୁରା, ଆପଣଙ୍କର ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା, ଛୁଇଁ ବେସର ଇତ୍ୟାଦି ଏଇଭଳି ଯେଉଁ ପଖାଳ ସହିତ ଯେତେ ଗୁଡ଼ିଏ ପ୍ରିୟ ବ୍ୟଞ୍ଜନ ରହିଛି ତାକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଆମର ଏଇଟା ଉଦ୍ଦେଶ୍ୟ ରହିଛି, ଆମେ ଏଠି ଯେତେ ଓଡ଼ିଆ ଅଛନ୍ତି ସେମାନଙ୍କୁ ଡାକିବା, ଏବଂ ବିଶେଷ କରି ଆମର ଯେଉଁ ଓଡ଼ିଆ ମନସ୍କ ବ୍ୟକ୍ତିତ୍ୱମାନେ ଅଛନ୍ତି ସେମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ, ଏବଂ ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। କାରଣ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମ ସାଂସ୍କୃତିକ, ଯାହା ଦିଲ୍ଲୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭାଷାଗତ କାର୍ଯ୍ୟକ୍ରମ ହେଉଛି, ସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି। କିନ୍ତୁ ସେଇ ପଖାଳ ଦିବସ ମାଧ୍ୟମରେ ଆମେ ଚାହୁଁଛୁ ସେମାନେ ଗୋଟିଏ ଆଜି ରିପୋର୍ଟର ନୁହନ୍ତି, ଆମର ଜଣେ ଅତିଥି, ଆମର ଜଣେ ବନ୍ଧୁ, ଏବଂ ଆମ ସହିତ ସେ ଆଜି ରହି ପଖାଳ ପାଳନ କରୁଛନ୍ତି। ମୁଁ ଆଜ୍ଞା ବିଦେଶ ସେବାର 50 ବର୍ଷ ଧରିଲାଣି ଓଡ଼ିଶା କ'ଣ ଭାରତ ବାହାରେ ରହୁଛି। ମୋ ପାଇଁ ପଖାଳ ହେଲା ମୋ ଓଡ଼ିଶାକୁ ମନେ ପକାଇବା, ମୋ ପିଲାଦିନକୁ ମନେ ପକାଇବା, ମୋ ଯେଉଁ ଗାଁ ଗଣ୍ଡାର ଖାଇବା ଚାଲିଚଳନି ମନେ ପକାଇବା। ସେଇଥିପାଇଁ ଯେବେ ଦିଲ୍ଲୀର ସବୁ ଓଡ଼ିଆମାନଙ୍କ ସାଙ୍ଗରେ ବସି ମୁଁ ପଖାଳ ଖାଉଛି, ମୋତେ ଲାଗୁଛି ମୁଁ ଜଣେ ଗୋଟେ ମାନେ ଭଲ ଓଡ଼ିଆ ବୋଧରେ ଗଦଗଦ ହେଉଛି। ଦିଲ୍ଲୀରେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗୁଛି, ଯେହେତୁ ଓଡ଼ିଶାକୁ ଆମକୁ ମନେ ପକାଇ ଦେଉଛି। ଆମେ ଆକ୍ଚୁଆଲି ପଖାଳଟା ଯେଉଁ ରାତିରେ ବନେଇକି ରଖୁଛୁ ଆଉ ତା'ର ଯେଉଁ ତୋରାଣୀଟାକୁ ସକାଳେ, ସେଇଟା ଟିକେ ବହୁତ ଭଲ ଖଟା ଲାଗେ, ଆଉ ସେଇଟା ଖାଇଲେ ନା ଖରାଦିନରେ ବହୁତ ଶାନ୍ତି ମିଳେ। ବାସ୍ ଏଇଠି ମନେଇବାର ଆକ୍ଚୁଆଲି ଯେଉଁ ଇଏଟା ନା, ଏଇଠି ଯେଉଁ ଦିଲ୍ଲୀରେ ପଖାଳ ଦିବସ ବନେଇବାରୁ ବହୁତ ଭଲ ଲାଗେ, କାରଣ ଓଡ଼ିଶା କଥା ମନେ ପଡ଼େ, ଓଡ଼ିଶା ଲୋକମାନେ ବି ମନେ ପଡ଼ନ୍ତି, ଓଡ଼ିଶାରେ ଏକାଠି ହେବା ମନେ ପଡ଼େ। ଆଜ୍ଞା,